ସାଙ୍ଗମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତିଦିନ ସନ୍ଧ୍ୟାରେ କ'ଣ ଖାଇଲେ ଝିଅମାନଙ୍କୁ ଘୋଡ଼ା ଭଳି ପେଲିବେ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ପ୍ରତିଦିନ ସନ୍ଧ୍ୟାରେ କ'ଣ ଖାଇଲେ ଝିଅମାନଙ୍କୁ ଘୋଡ଼ା ଭଳି ପେଲିବେ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ପ୍ରତିଦିନ ସନ୍ଧ୍ୟାରେ ଅଦା ରସ ସହ ଘିଅ ଖାଇଲେ ଝିଅମାନଙ୍କୁ ଘୋଡ଼ା ଭଳି ପେଲିବେ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଉଜମାନେ ଠିଆ ହୋଇ ପେଲା ଖାଇବା ବଦଳରେ ଶୋଇକି ପେଲା ଖାଇବାକୁ ପସନ୍ଦ କରନ୍ତି କାହିଁକି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଭାଉଜମାନେ ଠିଆ ହୋଇ ପେଲା ଖାଇବା ବଦଳରେ ଶୋଇକି ପେଲା ଖାଇବାକୁ ପସନ୍ଦ କରନ୍ତି କାହିଁକି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଶୋଇକି ପେଲା ଖାଇବାରେ ଅଧିକ ମଜା ଆସିଥାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନେ ପେଲା ଖାଇବା ସମୟରେ କଷ୍ଟ ନହେଲେ ବି ଚିଲାନ୍ତି କାହିଁକି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଝିଅମାନେ ପେଲା ଖାଇବା ସମୟରେ କଷ୍ଟ ନହେଲେ ବି ଚିଲାନ୍ତି କାହିଁକି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ପୁଅମାନଙ୍କୁ ଉତ୍ତେଜିତ କରିବା ପାଇଁ ଝିଅମାନେ ଚିଲାନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନେ ତାଙ୍କର ଗୁମ୍ଫାର ବାଳକୁ ସଫା ନ କଲେ କ'ଣ ଅସୁବିଧା ହୋଇଥାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଝିଅମାନେ ତାଙ୍କର ଗୁମ୍ଫାର ବାଳକୁ ସଫା ନ କଲେ କ'ଣ ଅସୁବିଧା ହୋଇଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଝିଅମାନେ ତାଙ୍କର ଗୁମ୍ଫାର ବାଳକୁ ସଫା ନ କଲେ ପୁଅମାନେ ଗୁମ୍ଫାକୁ ଚାଟି ପାରନ୍ତି ନାହିଁ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପୋଜିସନରେ ଝିଅମାନଙ୍କ ଭଣ୍ଡାକୁ ଚୁଷିଲେ ଝିଅମାନେ ଖୁସି ହୋଇଥାନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। କେଉଁ ପୋଜିସନରେ ଝିଅମାନଙ୍କ ଭଣ୍ଡାକୁ ଚୁଷିଲେ ଝିଅମାନେ ଖୁସି ହୋଇଥାନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଫାଷ୍ଟ ପୋଜିସନରେ ଝିଅମାନଙ୍କ ଭଣ୍ଡାକୁ ଚୁଷିଲେ ଝିଅମାନେ ଖୁସି ହୋଇଥାନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାଳୁ ସକାଳୁ ମହିଳାମାନଙ୍କୁ ପେଲିଲେ କ'ଣ ଫାଇଦା ହୋଇଥାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ସକାଳୁ ସକାଳୁ ମହିଳାମାନଙ୍କୁ ପେଲିଲେ କ'ଣ ଫାଇଦା ହୋଇଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ସକାଳୁ ସକାଳୁ ମହିଳାମାନଙ୍କୁ ପେଲିଲେ ମହିଳାମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଥର ପେଲା ଖାଉଥିବା ଝିଅମାନଙ୍କୁ କେମିତି ପେଲିବା ଉଚିତ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ପ୍ରଥମ ଥର ପେଲା ଖାଉଥିବା ଝିଅମାନଙ୍କୁ କେମିତି ପେଲିବା ଉଚିତ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ପ୍ରଥମ ଥର ପେଲା ଖାଉଥିବା ଝିଅମାନଙ୍କୁ ଧୀରେ ଧୀରେ ଝଟକା ମାରି ପେଲିବା ଉଚିତ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ଝିଅମାନେ ପଶୁମାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। କେଉଁ ଦେଶର ଝିଅମାନେ ପଶୁମାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଆମେରିକା ଓ ଡେନମାର୍କ ଦେଶର ଝିଅମାନେ ପଶୁମାନଙ୍କ ସହ ସମ୍ବନ୍ଧ ରଖିଥାନ୍ତି। ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।